ତୋର ମନ ତୋର ଆଜି ଖରାପ ପୁରା ମନ ଖରାପ କିଛି ନୁହଁ। ସବୁଠୁ ଝିଅ ପିଲା ଜନ୍ମଟା ପାଇବ ଭାଇ ସବୁଠୁ ଭଲ। ଝିଅ ପିଲା ଜନ୍ମଟା ଭଲ। ପୁଅ ପିଲା ଜନ୍ମ ପାଇବ ଭାଇ ଭାରି କଷ୍ଟ। ଯୋଉ ଝିଅ ପିଲା ଜନ୍ମ କରୁଛୁ ଭଲ। ଗୋଟେ ଝିଅ ପିଲାଟେ ତା ଉପରେ ସେତିକି ସେ ଭରସା କରୁଛି ବୋଲିକି ସେ ଗୋଟେ ଘରେ ରହୁଛି। ତୁ 200 ବରଯାତ୍ରୀ ଜଗନ୍ନାଥ ଡିଜେ ନେଇକି ବାଣ ବର୍ତ୍ତମାନ ଲକ୍ଷେ ଟଙ୍କାରେ ନେଇକି ଗୋଟେ ଗାଡି 25,000 30,000 ଟଙ୍କା ନେଇକି ଯାଉଛୁ ଏ ଝିଅ ଘରକୁ। ଭୟ ଲାଗିବ ତତେ କାଳେ ଗଲେ ବାଡେଇବେ ବୋଲିକି। କିନ୍ତୁ ସେ ଝିଅ ତୋ ଘରକୁ ଆସୁଛି ନିରାପଦରେ, ତା ସାଥିରେ କିଏ ଆସୁଛି? କିନ୍ତୁ ତୁ 150-200 ଲୋକ ନେଇକି ଯାଉଛୁ ତା ପାଖକୁ। ଥରେ ବରଯାତ୍ରୀ ନେଇକି ଯିବା କି ବାଣ ଫୁଟେଇବା କି ଭୋଜିଭାତ କରିବା, ଏ ଖୁସିଟା ହଉଛି ଭାଇ ଥରେ। ଜୀବନ ଯାକ ଭାଇ ଖଟି ଖଟିକି ମରିବ, ତାକୁ ପୋଷିବ। ଗୋଟେ ପିଲା ଛୁଆ ଜନ୍ମ କରିବ, ତାକୁ ପୋଷିବ। ଭାଇ ପୁଅ ପିଲା ଜନ୍ମ ଭାରି କଷ୍ଟ। ବଞ୍ଚିବାଠୁ ମରିଯିବାଟା ଆହୁରି ଭଲ। ହଁ କଷ୍ଟ ଯେ ମୋ କହିବା କଥା, ତଥାପି ମାନେ ତୁ ଏକୁଟିଆ ଯିବାକୁ ତୋର ସାହସ ନାହିଁ। ହଁ କୌଣସି ଭାଇ ବି ଏକୁଟିଆ ଯିବାକୁ କାହାର ସାହସ ନାହିଁ। ଗୋଟେ ବରଯାତ୍ରୀ ନେଇକି ଯିବେ ଗୋଟେ 150-200 ଏକୁଟିଆ ସିଏ ତ ଅଲଗା। ସିଏ ତ ଗଲେ ସେ କୋଉ ବୋପା ମା ଜାଣୁଛନ୍ତି ନା କୋଉଠି ତାଙ୍କର କଣ ହଉଛି। ତାଙ୍କର ତାଙ୍କର କୌଣସି କିଛି ଅଭାବ ନାହିଁ। ଯେତେ ଯାହେଲେ ଭାଇ ପୁଅ ପିଲା ଜନ୍ମ ଭାରି କଷ୍ଟ। ତେଣୁ ଝିଅ ପିଲା ଜନ୍ମଟି ବହୁତ ଭଲ। ବହୁତ ଭଲ ନୁହଁ, ଠିକ କଥା ତୁ କହିଲୁ। କାହିଁକିନା ତାଙ୍କର କେବଳ ତାଙ୍କ ସ୍ଥାନରେ ସିଏ ରହୁଛନ୍ତି। ସେ ରୋଷେଇବାସ କରିକି ସେ ପିଲା ଆମେ ବହୁତ ଜଞ୍ଜାଳରେ ଘାଣ୍ଟି ହଉଛେ ହେଲା। ଏଇଟା ନିରାଟ ସତ୍ୟ। ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଗକୁ ଆହୁରି ଭଲ ଭିଡ଼ିଓ ଆମେ କରିବୁ। ଦୁଇ ଭାଇ ଯାକ ସମୟ ତ ଅଭାବ ରହୁଛି ଆମକୁ। ତାର ଗୋଟିଏ ଦୋକାନଟିଏ ଛୋଟକାଟିଆ ଦୋକାନ ଅଛି, ମୋର ବି ଗୋଟେ ଛୋଟକାଟିଆ ଦୋକାନଟିଏ ଅଛି। ଆପଣ ଭଲ ପାଇବା ଏମିତି ରହୁ। ଆଗକୁ ସୁନିଶ୍ଚିତ ଆମେ ଭଲ ଭଲ ଭିଡ଼ିଓ କରିବୁ। ଆପଣ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ହସେଇବୁ। ଜୟ ଜଗନ୍ନାଥ। ହସ ଗୋଟେ ଲୋକକୁ ହସେଇବାର କୌଣସି କିଛି ନାହିଁ। ହସେଇବାଟା ସବୁଠୁ ମୂଲ୍ୟବାନ। ଆମେ ଆପଣମାନଙ୍କୁ ହସେଇବୁ, ଭଲ ଭଲ କଥା ଆପଣଙ୍କୁ କହିବୁ। ରହିଲି। ଜୟ ଜଗନ୍ନାଥ।